ଶରଣ ସାନ ସାର୍ ଆପଣ ଅଜାଣତରେ ଆପଣଙ୍କର ଅଜାଣତରେ କାମ କାହିଁକି ଆରମ୍ଭ ହେଲା? ଏ କଣ୍ଟ୍ରାକ୍ଟର କିଏ ଆସନ୍ତୁ ଇଆଡ଼େ ଏ କାମ କାହାକୁ ନ କହିକି ଡିପାର୍ଟମେଣ୍ଟ ବାଲା କାହାକୁ ନ କହିକି ଆମକୁ ନ କହିକି କାହିଁକି ଆପଣ କାହିଁକି ଆରମ୍ଭ କଲେ? ସାର୍ ଆମେ ମନା କରିଥିଲୁ ସାର୍ କାହିଁକିନା ଯେହେତୁ ବର୍ଷା ସିଜିନ୍ ପଳେଇ ଆସିଥିଲା ସାର୍ ପାତ୍ର ପୋଟାସିୟମ୍ ପ୍ରୋବ୍ଲେମ୍ ହେଇଥିଲା ସାର୍ ଡାଇଭର୍ସନ୍ ପାଇଁ ମୁଁ କହିଲି ଯେହେତୁ ଡାଇଭର ପାଣି ଲୋକମାନେ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି ସେଥିପାଇଁ ଏବେ କରନ୍ତୁନି ଆଉ କୌଣସି ଷ୍ଟ୍ରକ୍ଚର୍ ଏବେ କରିବେନି ସେଇ ଭିତରେ ସେମାନେ ଖୋଳି ଦେଇଛନ୍ତି ଆପଣ କାହିଁକି ଆରମ୍ଭ କଲେ କାହିଁକି ଖୋଲିଲେ ନ କହିକରି ଆପଣ କିଏ କାମ ଆରମ୍ଭ ଏଇଟା କାହାର ବାପାର ରାସ୍ତା ଏଇଟା ଆମେ ଗାଳି ଶୁଣିବୁ ଲୋକଙ୍କଠୁ ନେଇକି ଆପଣ କାହିଁକି ତାଙ୍କୁ ଏଇ ସୁବିଧା ଦେଉଛନ୍ତି ସେମାନଙ୍କୁ ଆପଣଙ୍କର ୱିଦାଉଟ୍ ନଲେଜରେ କାମ ହେବ ଏଠି ଭିଡ଼ିଓ କଲ୍ କରି କରି ଲୋକ ଗାଳି କରିବେ ଆମକୁ ଆପଣମାନେ ଭୁଲ କରିବେ ଆମେ ଗାଳି ଶୁଣିବାକୁ ଏଠି ଅଛୁ ସି ଡାଇଭରସନ୍ ଯାକ କରୁଥିଲେ ଡାଇଭରସନ୍ର ମାଟି ଯାକ କାଟିଲେ କି ଗାଡ଼ି ଲାଗିଲାନି ସାର୍ ଏବେ ଏତେ ଦିନ ପରେ କାହିଁକି ଲାଗୁଛି ରଜ ପାଇଁ ପିଲା ହେରିକା ପଳେଇଥିଲା ତ ଆର ପାଇଁ ଖାଲି ମାଟି ରାସ୍ତା କରିଦେଲେ ସେଠି ବାଲି ଟିକେ ପକେଇବାକୁ ନାହିଁ ବଜ୍ରି ଟିକେ ପକେଇବାକୁ ନାହିଁ ପକଉଛୁ ସାର୍ ଗତ 2 ବର୍ଷ ହେଲା ତ ଏମିତି ହେଇକି ଥିଲା ରାସ୍ତା ଖରାପ ହେଇକି ଏଇଟା ତ କିଛି ହିଁ ନଥାନ୍ତା ଆପଣ ଆରମ୍ଭ କରିଥାନ୍ତେ ସିଜନ୍ ସରିଲା ପରେ ଆରମ୍ଭ କରିଥାନ୍ତେ କିଛି ନଥିଲା ଏମିତି ମଝିରେ ଛଡ଼ା ହେଇକି ଥିଲା କେତେବେଳେ ବଡ଼ ଗାଡ଼ି ସାଙ୍ଗରେ ପଳେଇ ଯାଇଥିଲା କ'ଣ ହେଇଥିଲା ଦେବର୍ଷି ବାବୁ ସ୍ଲାବ୍ଟା ଖରାପ କଣ୍ଡିସନ ଥିଲା ତଳେ ରେନଫୋର୍ସମେଣ୍ଟ ପୁରା ଦେଖାଯାଉଥିଲା ସାର୍ ସ୍ଲାବ୍ର ତଳର ବଡ଼ ରାଡ୍ କିଛି ନଥିଲା ଆଜ୍ଞା ରଖା ହେଇଥିଲା 2 ବର୍ଷ ଆଗରୁ ରଖା ହେଇଛି ନା କାମ କେବେଠୁ ଆରମ୍ଭ ହେଲାଣି ଆଗରୁ ଆରମ୍ଭ କାହିଁକି କଲେ ନାହିଁ ବେକାରଟା ଲୋକଙ୍କୁ ହଇରାଣ କରିବା ପାଇଁ ଆପଣଙ୍କୁ ଘର ଫର କ'ଣ ତିଆରି କଲେ ସେଟା 2-4 ଦିନ କି 2 ମାସ ଲେଟ୍ ହେଲେ ବାଧା ନାହିଁ କାଲି ପଚାରୁଥିଲି ମୁଇଁ ସେ ଗୁଡ଼ି କେମିତି ଅଛି କେତେ ଲେଖା ମିଶାଉଛନ୍ତି କୋଉଠି ମିଶାଉଛନ୍ତି ଏଇଟା 4 ଦିନ କାମ ହେଲାଣି ଆଜି ସେଟା ପକେଇ ଦେଇଛନ୍ତି ଓଦା କରିଦେଇଛନ୍ତି ନାଇଁ ଆଜ୍ଞା ଏଇଠୁ ବଳିଗଲା ତ ଚିପ୍ସ ଯାକ ଖରାପ ହେଇଯିବ ତାକୁ ଦେଇଛୁ ତଳେ କେତେ କ'ଣ ପକେଇଛନ୍ତି ଆଜ୍ଞା ତଳେ କ'ଣ ପକେଇଛନ୍ତି ମେଟାଲ ସୋରେନ ବାବୁ ଆପଣ କାହିଁକି ରହୁନାହାନ୍ତି ଏଠି କାମ କଲା ବେଳକୁ କୁଆଡ଼େ ଆସୁଛନ୍ତି ଆପଣ କାମ ଆରମ୍ଭ କଲାଟା ଜାଣିପାରୁନାହାନ୍ତି ଆସୁଛନ୍ତି କୁଆଡ଼େ ଆପଣ ରହିବେ ଦେଖିକରି କାମ କରେଇବେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ ହେଉଛି ଅଳ୍ପ ଦିନ ଭିତରେ ନଷ୍ଟ ନ ହଉ ଆମର ଟଙ୍କା ଆପଣଙ୍କ ଟଙ୍କା ସମସ୍ତଙ୍କ ଟଙ୍କା ନା ଏଇଟା এই রাস্তা আপনার কইଥିଲି কলভট যাকরে কলভট আগে পছরে খালো খালো হয়ে পড়িছে এটা কে মেইনটেনেন্স করবো এটা হ্যাঁ কেবে করবে মেইনটেনেন্স পকাইবে কেবে করবে কোতো মো আজি পকান্তু সবু করলা পরে মতে ভিডিও কল করতে দেখাইবে আর মোর এরিয়া ভিতরে মোর বিনা নলেজরে কোটি খুলবে নাই আর কোটি আরম্ভ করবে নাই আর আরম্ভ করবা পূর্বরু সব যাক কইবে ଆପଣଙ୍କୁ କହିଥିଲି ମୁଁ ଦେବର୍ଷି ବାବୁ ଆପଣଙ୍କୁ ଆଉ କ'ଣ ପ୍ରୋବ୍ଲେମ୍ ଅଛି ରାସ୍ତାରେ ରାସ୍ତା ତ ସେଟା ଦୁଇ ସାଇଡ୍ ପୁରା ଖରାପ କୋଉଟା ଜଙ୍ଗଲ ପାଖରେ କରାଯିବ